ଜୟ ଜଗନ୍ନାଥ ସାଙ୍ଗମାନେ, ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଗାଧୋଇ ପାଧୋଇ ମୁଠେ ବନେଇ ଦେଉଥିଲି ଚା, ତାପରେ ବସି ପଡ଼ିଲି ପରିବାପତ୍ର କାଟିବା ପାଇଁ। ଆଜି ତ ଶାମ୍ବ ଦଶମୀ ଜାଣିଥିବେ, ତା ସହିତ ବହୁତ ଗୁଡ଼ିଏ ରୋଷେଇବାସ ହେବ। ତ ଜଲ୍ଦି ଜଲ୍ଦି ଏଥର ପରିବାପତ୍ର କାଟି ଦେଇକି ମୁଁ ବସି ପଡ଼ିଲି ରୋଷେଇ କରିବା ପାଇଁ। ତ ଦେଖିପାରୁଥିବେ, ଗୋଟେ ପଟେ ମୋର ବସି କ୍ଷୀରି ଆଉ ଗୋଟେ ପଟେ ମୁଁ ତରକାରୀ ଯୋଗାଡ଼ି ସାରିଲାଣି ତରକାରୀ କରିବା ପାଇଁ। ତ ଫାଷ୍ଟ ତ ଫୁଟଣ ଦେଇକି ପରିବାପତ୍ରକୁ 2-3 ମିନିଟ୍ କଷେଇଦେଲି। ତାପରେ ପାନମଧୁରୀ, ଅଦା, ଟମାଟୋ ସବୁ ବାଟିକି ରଖିଥିଲି। ତାପରେ ସେଇଥିରେ ହିଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ତ ସବଜି ମସଲା ଦେଇକି ତାକୁ ଉପରେ ହିଁ ଦେଇକି ଭଲ ଭାବରେ କଷି ଦେଇଗଲି। ତାପରେ ତରକାରୀ ହେଇସାରିଲା, ହେଇଗଲାଣି ଆମର ସବୁ। ତ ଏଇଟା ଦେଖୁଥିବେ, ଖେଚଡ଼ି, ଶାଗ ଭଜା ଭଜି, ତା ସହିତ ଚାଉଳ ଦିଆ କ୍ଷୀରି, ଆଉ ଏଇଟା ବିନା ଆଳୁ ବାଲା ତରକାରୀ, ଆଉ ଏଇଟା ହେଉଛି ଆଳୁ ବାଲା ତରକାରୀ ଯେଉଁଟା ଆମେ ଖାଇବୁ। ତ ଆପଣମାନେ ଜାଣିଛନ୍ତି, ସବୁ ରୋଷେଇ ନା ମୁଁ ଆଜି ଏକୁଟିଆ କରିଛି। ତାପରେ ଏଠି ବଡ଼ମି ଆମର ଭୋଗରାଗ ବି କରିଦେଲା। ତାପରେ ଆମର ଆସିଗଲା କ'ଣ କହିଲେ, ବାହୁବଳି ପତ୍ର। ଦେଖନ୍ତୁ କେଡ଼େ ବଡ଼ ବାହୁବଳି ପତ୍ର ଆସିଗଲା, କଦଳୀ ପତ୍ର। ଆଉ ସବୁ ବସିକି ଆମେ ସମସ୍ତେ ଏଠି ଖାଇବା ଆରମ୍ଭ କରିଦେଲୁ। ଖେଚାଡ଼ି, ତରକାରୀ, ଭାତ, କେତେ ଗୁଡ଼ିଏ ଆଇଟମ୍ ହେଇଥିଲା। ସାଙ୍ଗସାଥି ହେଇ ଖାଇଲେ କେତେ ଭଲ ଲାଗେ ନା? ବହୁତ ହି ଭଲ ଲାଗେ ଖାଇବା ପାଇଁ। ଅଳ୍ପ ଖାଉଥିଲେ ବି ବହୁତ ଖାଇଦେବେ। ସନ୍ଧ୍ୟାବେଳେ ଚନ୍ଦ୍ରଙ୍କୁ ପୂଜା କଲା ମାମା, କ'ଣ ତ ଘଡ଼ଘଡ଼ିଆ ତରକାରୀ।